हरे कृष्णा। शुभ कार्तिक मासर एही शेष पवित्र 5 दिन भगवान विष्णु भक्त मानक पई भक्तिर सर्वोच्च सुजोग। ଯେଉଁ ଦିନେ ଆକାଶ ମଧ୍ୟ ଭକ୍ତିରେ ଭରି ଯାଇଥାଏ ତାହା ହେଉଛି ଭୀଷ୍ମ ପଞ୍ଚକ ବ୍ରତ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ବର୍ଷ ଏହି ପଞ୍ଚକ ବ୍ରତ 5 ଦିନ ନୁହଁ 4 ଦିନ ହିଁ ପାଳନ କରାଯିବ, ଯାହା ନଭେମ୍ବର 2ରୁ ଆରମ୍ଭ ହୋଇ 5ରେ ଶେଷ ହୋଇଯିବ। ତ ବନ୍ଧୁମାନେ ଏବେ ଆସନ୍ତୁ ଜାଣିବା ଏହି ଭୀଷ୍ମ ପଞ୍ଚକ ବ୍ରତର ଗୁପ୍ତ ରହସ୍ୟ। ମହାଭାରତ ଯୁଦ୍ଧର ଶେଷରେ କୁରୁକ୍ଷେତ୍ରରେ ଯେତେବେଳେ ମହାମହିମ ଭୀଷ୍ମ ସରସଜ୍ଜାରେ ସଜ୍ଜିତ ହୋଇଥିଲେ ସେତେବେଳେ ତାଙ୍କର ଶରୀର ଯନ୍ତ୍ରଣା ଓ ପୀଡ଼ାରେ ଭରି ଯାଇଥିଲା, କିନ୍ତୁ ହୃଦୟରେ ଥିଲା କେବଳ କୃଷ୍ଣ। ସେ ଏହି 5 ଦିନ ଧରି ଭଗବାନ ବିଷ୍ଣୁଙ୍କୁ ମନେ ମନେ ପୂଜା କରିଥିଲେ। ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନକୁ ହିଁ କୁହାଯାଏ ଭୀଷ୍ମ ପଞ୍ଚକ ବ୍ରତ। ତ ଏବେ ଆସନ୍ତୁ ଜାଣିବା ଏହି ବ୍ରତ ଆମେ ପାଳନ କିପରି କରିବା। ପ୍ରଥମତଃ ଏକାଦଶୀ ଦିନ ଠାରୁ ଆମେ ଏହି ବ୍ରତର ସଂକଳ୍ପ କରିବା। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରି ମା ତୁଳସୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା। ଭଗବାନ ବିଷ୍ଣୁଙ୍କୁ ତୁଳସୀ ମଞ୍ଜରୀ ଅର୍ପଣ କରିବା ଏବଂ ଆମେ ଏହି ଦିନଠାରୁ ସାତ୍ୱିକ ଆହାର 5 ଦିନ ଧରି ଗ୍ରହଣ କରିବା। ଭଗବାନଙ୍କୁ ଭୋଗ ଲଗାଯାଇଥିବା ପ୍ରସାଦ ହିଁ ଆମେ ସେବନ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଏହା କି ଯେ ଧ୍ୟାନ ରଖିବେ ଏହି 5 ଦିନ ଭଗବାନ ବିଷ୍ଣୁଙ୍କ ଶରଣରେ ରହିବା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରିବା, ଯେପରିକି ତାଙ୍କର ନାମକୁ ଅଧିକରୁ ଅଧିକ ଜପ କରିବା, ଭଗବତ ଗୀତା ପଠନ କରିବା, ଭାଗବତମ ପାଠନ କରିବା, ଭଗବାନ ବିଷ୍ଣୁଙ୍କ କଥା ଶ୍ରବଣ କରିବା ଏବଂ ନାମ ସଂକୀର୍ତ୍ତନ। ଭକ୍ତମାନେ ଆପଣମାନେ ଦୟାକରି ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତୁ, କାହିଁକି ନା ଏହା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଏବଂ ସର୍ବଶ୍ରେଷ୍ଠ ବ୍ରତ ନାମରେ ପରିଚିତ। ଯେପରି ମହାମହିମ ଭୀଷ୍ମ ପାପସାଗରରୁ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି ହୋଇଥିଲେ, ସେହିପରି ଆମେମାନେ ମଧ୍ୟ ଏହି ବ୍ରତକୁ ପାଳନ କରି ଭଗବାନଙ୍କ ଶରଣରେ ଶରଣାଗତି ହେବା। ହରେ କୃଷ୍ଣା ହରି ହରି।